से कोण कला कोठी दौड़ी रे कोण हबो बोलो तू तो जानिଛୁ ମୁଁ କଣ ଦୁଷ୍ଟ ପିଲାଟା ରାତି ଅଧ ଯାଏ ମତେ ନିଦ ହବନି ଆଉ ଏ ଖରା ବେଳେ ଶୋଇବି କେମିତି ତେଣୁ ଏ କଳା କୋଠିକୁ ମୋ ଆଖିରେ ବାନ୍ଧିଦେ ବୋଉଲୋ ଏ ଗୋଡ଼ ଦିଟା ମୋର ଭାରି ଅମାନ୍ୟା କେତେବେଳେ ଡିଆଟା ମାରିଦେବି ଯଦି ମୋ ବାପା ଆଉ ବାପାକୁ ଆସିବେନି ବାପା ଆଉ ବାପାକୁ ନ ଆସିଲେ ତୁ ତ ସବୁଦିନ ସିନ୍ଦୁର ପିନ୍ଧିଲା ବେଳେ କାନ୍ଦିବୁ ମୁଁ ସବୁଦିନ ପାଇଁ ଅଣ ବାପୁ ଆଇବି ଛାତିରୁ କଲି ଯାଜି ଅଲଗା